ପରିବର୍ତ୍ତନ ବିନା ପ୍ରଗତି ନାହିଁ। ତେଣୁ ପ୍ରଥମେ ନିଜର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ, ନଚେତ୍ ଜୀବନରେ କିଛି ବି ପରିବର୍ତ୍ତନ କରିପାରିବେ ନାହିଁ। ଗାଡ଼ିରେ ଯଦି ବ୍ରେକ୍ ନାହିଁ, ତାହେଲେ ଦୁର୍ଘଟଣା ସୁନିଶ୍ଚିତ। ଠିକ୍ ସେହିପରି ଜୀବନରେ ଯଦି ସଂସ୍କାର ଆଉ ମର୍ଯ୍ୟାଦା ନାହିଁ, ତେବେ ପତନ ମଧ୍ୟ ସୁନିଶ୍ଚିତ ହୋଇଥାଏ। ଯେମିତି ପୁରୁଷକୁ ସେମିତି ନାରୀ ମିଳିଥାନ୍ତି। ଯଦି ଗୋଟେ ନାରୀ ଭିତରେ ସୀତାକୁ ଖୋଜୁଛ, ତାହେଲେ ପ୍ରଥମେ ନିଜ ଭିତରେ ଗୋଟେ ରାମକୁ ଖୋଜିକି ବାହାର କର। ଯଦି ବିଶ୍ୱାସ ଥାଏ, ତାହେଲେ ଗୋଟେ ମିଛ କଥା ବି ସତ ପରି ଲାଗିଥାଏ। କିନ୍ତୁ ଯଦି ବିଶ୍ୱାସ ନଥାଏ, ତାହେଲେ ଯେତେ ସତ କହିଲେ ବି ମିଛ ବୋଲି ଲାଗିଥାଏ। ଦୋଷ ନ କରି ଯଦି ଦୋଷୀ ବୋଲି ପ୍ରମାଣିତ କରାଯାଏ, ତାହେଲେ ସେ ଜାଗାରେ ଚୁପ୍ ରହିବା ସବୁଠାରୁ ଶ୍ରେୟସ୍କର ହୋଇଥାଏ, କାରଣ ଚିତ୍କାର କରି କେବେ ନିର୍ଦ୍ଦୋଷର ପ୍ରମାଣ ଦେଇ ହୁଏ ନା। ମନେ ରଖ, ଜୀବନରେ ଘଟୁଥିବା ସମସ୍ୟାର ଅନୁପସ୍ଥିତିକୁ ସୁଖ କୁହାଯାଏ ନାହିଁ। ସୁଖ ତାକୁ କୁହାଯାଏ ଯେ ସମସ୍ୟା ସହିତ ଲଢ଼ି ଆଗକୁ ବଢ଼ିଥାଏ। ସର୍ବଦା ମନେ ରଖିଥିବ ସତ୍ୟ ସହିତ ରହିବା ପାଇଁ, କାରଣ ସତ୍ୟର ଦିନେ ନା ଦିନେ ଜୟ ହୋଇଥାଏ, କିନ୍ତୁ ମିଥ୍ୟା ଦିନେ ନା ଦିନେ ନିଶ୍ଚିତ ଭାବରେ ସାମ୍ନାକୁ ଆସିଥାଏ। ପ୍ରୟାସ ଛୋଟ ହେଉ ପଛେ ଜାରି ରଖନ୍ତୁ, ଦେଖିବେ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଯେମିତି ଆକାଶରୁ ଝରୁଥିବା ଟିପି ଟିପି ବର୍ଷା ପାଣି ଏକ ବଡ଼ ନଦୀରେ ପରିଣତ ହୋଇଥାଏ।